ଖାଇବାକୁ ବାଧ୍ୟ। ଯେତେବେଳେ ମୁଁ ଗଲି ତାଙ୍କ ରୁମକୁ, ସେ ଖରାପ କାମ କଲା। ସେ ଭିଡ଼ିଓ ବି ରଖିଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓରେ ଭାଇ ଆପଣଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଚାଲନ୍ତୁ, ସହଳେ ସହଳେ ଭିଡ଼ିଓ ଟିକେ ଆରମ୍ଭ କରିବା। ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଟିକେ ମତାମତ ଦିଅନ୍ତୁ। ସାଙ୍ଗମାନେ, ତମେ ବିଶ୍ୱାସ କରିବନି, ଏ ଭାଉଜଙ୍କର ସ୍ୱାମୀ ଥାଉ ଥାଉ ଆଉ ଏକ 16 ବର୍ଷିଆ ଟୋକାକୁ ନେଇକି ଭାଉଜ ଫେରାର। ଭିଡ଼ିଓଟାକୁ ଦେଖନ୍ତୁ, ଭାଉଜ ଆମର କ'ଣ କହୁଛନ୍ତି। ଖାଇବାକୁ ବାଧ୍ୟ। ଯେତେବେଳେ ମୁଁ ଗଲି ତାଙ୍କ ରୁମକୁ, ସେ ଖରାପ କାମ କଲା। ସେ ଭିଡ଼ିଓ ବି ରଖିଲା। ତାପରେ ମୋତେ ଡାକିଲା, ଏଇଠିକି ଆସ। ମାନେ ଖରାପ କାମ କରିକି ଭିଡ଼ିଓ ବି ରଖିଥିଲା, ତାମାନେ ତମକୁ ବ୍ଲାକମେଲିଂ କରୁଥିଲା। ଆଜି ଓୟୋ ଯିବା ଆସ। ଆହା, ତାହେଲେ ଭାଉଜ ତମେ ଓୟୋ ଯାଇଥିଲ। ଯାହା ହଉ, ମାନିବାକୁ ପଡ଼ିବ। ଆଉ ସେ ଟୋକା ଆମର ଓୟୋ ନେଇକି ପୁରା ବୁଲେଇକି ହେଇଛି ଆଉ। ଆଚ୍ଛା ଭାଉଜ, ସତରେ ଓୟୋ ଯାଇଥିଲ ନା ଆଉ କୋଉଠିକି ଯାଇଥିଲ? ନହେଲେ ତ ଖଣ୍ଡଗିରି ଯିବା ଆସ। ନ ଗଲେ କହିକି ତମ ସ୍ୱାମୀକି ଛାଡ଼ିଦେବି, ନହେଲେ ଫେସବୁକରେ ଛାଡ଼ିଦେବି। ଖଣ୍ଡଗିରି! ଯାହା ହଉ ଭାଉଜ, ଏ ବୟସରେ ତମକୁ ମାନିବାକୁ ପଡ଼ିବ। ଖଣ୍ଡଗିରିରେ ମାଙ୍କଡ଼ ମାନଙ୍କ ସାଙ୍ଗରେ ବି ମଜାମସ୍ତି କରିଛ ନା? ଯାହା ହଉ ଭାଉଜ, ତମର କେଡ଼େ ଭାଗ୍ୟ। ଘଇତା ଛାଡ଼ିଲ ତ ଦିଅର ସାଥିରେ ତାହେଲେ ଏଇ ରକମ ସବୁ ମଜା କରିଛ। ଆଉ ମାନିବାକୁ ପଡ଼ିବ ଭାଉଜ। ଆଗକୁ ଆଗକୁ। ଏମିତି ସବୁ। ଆପଣଙ୍କର କି ଫଟୋ ରଖିଥିଲା ଯେ ସେ ଆପଣଙ୍କୁ ବ୍ଲାକମେଲ୍ କରୁଥିଲେ? ମୋର ଖରାପ ଫଟୋ। ଫଟୋ ମାନେ କ'ଣ, ଛାତିର, ବଡିର ନା କ'ଣ? ଖରାପ ଫଟୋ। ଆରେ ଖରାପ ଫଟୋ ମାନେ ମିଡିଆ ଭାଇମାନଙ୍କୁ ଜଣା ନାହିଁ। ଆରେ ଖରାପ ଫଟୋ କାହାକୁ କହନ୍ତି, କେମିତି କହନ୍ତି? ଭାଉଜ ସିନା ପୁରା ଖୋଲି ଖାଲିକି ଦେଖେଇଥାନ୍ତା କି କହିଥିଲେ, ସେ ମିଡିଆ ଭାଇ ଜଣେ ବୁଝିଥାନ୍ତା କି ଆମେମାନେ ସବୁ ବୁଝିପାରିଥାନ୍ତୁ ଖରାପ ଫଟୋ କାହାକୁ କୁହନ୍ତି। ଜଣା ପଡୁଛି ଭାଇ ଜଣେ ନୂଆ ନୂଆ ବୁଝି ବୋମ ଧରିଛନ୍ତି ବୋଧେ ଆଉ। ଛାତିର, ବଡିର, ବଡି ପାର୍ଟର ସବୁ ଫଟୋ। ସେ ତୁମକୁ କ'ଣ ମାଗେ? ହଁ, ମାଗେ। କ'ଣ କହିକି ମାଗେ? ପଠାଅ, ମୁଁ ଟିକେ ଦେଖିବି, ଆଉ ମୁଁ ଶୋଇପାରୁନି, ଆଉ ମୋତେ ପଠାଅ, ମୁଁ ଦେଖିବି, ଏମିତି କହୁଥାଏ। କ'ଣ ସେଇ କାମ ସାଇଡ଼ରେ ତୁମ ପାଖରେ ଆସନ୍ତି ନା କେମିତି? ନାଇଁ ଆଜ୍ଞା, ମୁଁ ସେଇଠି ଯେଉଁ କାମ କରୁଥିଲି, ସେ ପାଖକୁ ଆସେନି। ସେ ଯେଉଁ ଲିଫ୍ଟ ଭିତରେ ଆସେ, ସେତିକି। ତାପରେ ଆମ ଘରକୁ ବି ଥରେ ଆସିଥିଲା। ସେ ମୋତେ ବହୁତ ଥର ଡାକିଲା ପରେ ମୁଁ ବି ଡାକିଥିଲି ତାକୁ। ଘରେ ଆସିକି ତୁମକୁ କ'ଣ କରିଲେ? କ'ଣ ହେଲା? ଘରେ ଆସିକି କ'ଣ କଲେ? ଆରେ ଘରେ ଆସିକି ଆଉ କ'ଣ କରିଥାନ୍ତେ? ଭାଉଜଙ୍କ ଦୀପ ଉପରେ ରେଡ଼ି ତେଲ ପକାଇକି ବନ୍ଧାପନା କଲେ, ବନ୍ଦାପନା। ଏଇ ଖରାପ କାମ ଆମର ସମ୍ପର୍କ ହେଲା। ସାମ୍ନାରେ କ'ଣ ଖରାପ କାମ କରିଦେଲେ ତମେ ଦି ଜଣ? ମୋ ପୁଅ ହଷ୍ଟେଲରେ ରହୁଥାଏ ଆଜ୍ଞା। ଏ ପୁଅ ମୋତେ ପ୍ରତାରଣା କରିକି ଛାଡ଼ି ଦେଇଛି। ମୋ ସ୍ୱାମୀକି ମୋତେ ଅଲଗା କରିଦେଇଛି। ମୁଁ ଯାଉଥିଲି କାମକୁ, ମୋତେ ମିଠା ମିଠା କଥା କହିକି ଫସେଇକିରି ମୋଠୁ ପଇସା ବି ନେଇଛି 3 ଲକ୍ଷ ଖଣ୍ଡେ। ମୋବାଇଲ ଫୋବାଇଲ ସବୁ ନେଇଯାଇଛି। ମୋ ସାଥିରେ ଖରାପ ସମ୍ପର୍କ ରଖିଛି, ଭିଡ଼ିଓ ବି କରିଛି, ସବୁ ରଖିଛି ଆଜ୍ଞା। ସେ ଏବେ ନାହିଁ। 2 ମାସ 2.5 ମାସ ହେଲା ଟାଟା ଆରିଆନ ଛାଡ଼ିକିରି କୁଆଡ଼େ ପଳେଇଛି। ନିହାତି ସତରେ କହିବେ ଆଜ୍ଞା, ଇଏ ଦୋଷ କାହାର ଏଠି? ସେ ବୁଢ଼ୀ ଭାଉଜର ନା ଯେ ସୁନା, ଟଙ୍କା ପଇସା, ମୋବାଇଲ ନେଇକି ପଳେଇଛି ସେ 16 ବର୍ଷ ଟୋକାର? ଇଏ ଦୁଇ ଜଣ ଭାବିଥିଲେ ଟୁଙ୍ଗୁରୁ ଆଉ ବର୍ଷା ଭୋଳ ବୋଲି ଆମେ ବି ଦିନେ ଭାଇରାଲ ହବୁ, ମିଡ଼ିଆ ସାମ୍ନାରେ ଆସିବୁ, ବାହା ହେଇ ଆମେ ଖୁସିରେ ସଂସାର କରିବୁ। ସେ ଭାଉଜ ଜଣେ କେବେ ଚିନ୍ତା କରିନଥିଲେ ତାଙ୍କର ବି ଗୋଟେ ପୁଅ ଥିଲା, ତାଙ୍କର ବି ଗୋଟେ ସ୍ୱାମୀ ଥିଲା। ଯୋଉ ସ୍ତ୍ରୀ ନିଜ ସ୍ୱାମୀର ହେଇପାରିଲାନି, ସେ ଆଉ କୋଉ ପୁରୁଷର ହେଇପାରିବନି। ତମେ ଆଜି ତାକୁ ଧୋକା ଦେଲ, ସିଏ ତମକୁ ଧୋକା ଦେଲା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଏକ ଭିଡ଼ିଓରେ।